ଆସନ୍ତୁ, ମୋ ବଗିଚାରେ ଆଜି କେତେ ପ୍ରକାରର ଚାରା ପ୍ରସ୍ତୁତ କରିଛି, ମୁଁ ସେଇ ବିଷୟରେ ଆଲୋଚନା କରିବି। ତ ମୁଁ ଆଜି ଛୋଟ ଛୋଟ ପଟ୍ରେ ଚାରା ନେଇଛି। ଚାରା ମାନେ ଛୋଟ ଛୋଟ ଡାଳରୁ ମୁଁ ଗଛ ପ୍ରସ୍ତୁତ କରୁଛି। ତ ଏଠି ଅଛି ମନ୍ଦାର ଦୁଇ ପ୍ରକାରର, ତ ନାଲି ଗୋଲାପ ଅଛି, ତା ସହିତ ସୁନା କନିଆରୀ ଅଛି, ଆଉ କସ୍ମସ୍ର ଦୁଇଟା ଭେରାଇଟିର, ସେ ପୁଣି ଦେଶୀ ଭେରାଇଟି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସୁନା କନିଆରୀ, ଗୋଟେ ଛୋଟ ଡାଳରୁ ମୁଁ ଗଛ କରିଥିଲି। ଏଇଟା ହେଉଛି ଯେଉଁଟା କୁହନ୍ତି ଝୁମକା ମନ୍ଦାର, ଚନ୍ଦନ କଲର୍ର, ସେଇଟା ମଧ୍ୟ ଗୋଟେ ଛୋଟ ଡାଳଟିଏ ନେଇ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚେର ବାହାରି ଆସିଲାଣି। ଆଉ ଗୋଟେ ଏଇଟା ଦେଖନ୍ତୁ, ଧଳା ମନ୍ଦାରର ଗୋଟେ ଛୋଟ 2ରୁ 3 ଇଞ୍ଚର ଡାଳ ଖଣ୍ଡେ ନେଇଥିଲି। ସେଇଟା ମଧ୍ୟ ମୋର ଗଛ ହେଇକି ବର୍ତ୍ତମାନ କଢ଼ ଧରିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ପେନ୍ଥା ମନ୍ଦାର, ଗୋଟେ ମେରୁନ୍ କଲର୍ର ଆସିବ ପେନ୍ଥା ମନ୍ଦାର ଯେଉଁଟାକି, ସେଇଟା ବି ଚେର ଧରି ଆସିଲାଣି। କେତେ ସୁନ୍ଦର ଭାବରେ ମୋର ଛୋଟ ଛୋଟ ଗଛ ପ୍ରସ୍ତୁତ ହେଇଛି ଦେଖନ୍ତୁ। ଏଇଟା ହେଉଛି ସୁଗନ୍ଧା ରାଜ, ତ ଏଇଟାର ବି ଚେର ଆସିଗଲାଣି। ଦେଖନ୍ତୁ, ମୁଁ ଏଇଟା ଗୋଟେ ଛୋଟ ବୋତଲରେ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଚେର ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଗୋଟେ ବୋତଲକୁ କାଟିକି ନେଇଥିଲି, ଚେର ଆସିଲାଣି। ଆଉ ଗୋଟେ ହେଉଛି ଅଟା ଜରିରେ ମୁଁ ଗୋଟେ, ଆଉ ଏଇଟା ହେଉଛି ଗୋଟେ ଟଗର ଗଛ, ଆଉ ଏଇଟା ଅରେଞ୍ଜ କଲର୍ କସ୍ମସ୍, ଏଇଟା ହେଉଛି ୟେଲୋ କଲର୍ କସ୍ମସ୍। ଦେଖନ୍ତୁ, କଢ଼ ମଧ୍ୟ ଆସିଲାଣି। ଆଉ ଏଇଟା ହେଉଛି ଗୋଟେ ସୁନା କନିଆରୀ, ଯେଉଁଟାକି ଛିଟ ରଙ୍ଗର। ଆଉ ଏଇଟା ମଲ୍ଲି ଗଛ। ଆଉ ଏଇଟା ସବୁଠାରୁ ମୋର ଅତି ପ୍ରିୟ ଗୋଟେ ଲାଲ କଲର୍ର ଗୋଲାପ ଚାରା। ତ ଏଗୁଡ଼ିକ ମୁଁ ବଗିଚା ପାଇଁ ବନେଇଛି। ଏଗୁଡ଼ିକ ଟିକେ କଢ଼ ଆସିଲେ, ଫୁଲ ହେଲେ ଆଉ ଗଛ ଗୁଡ଼ା ଟିକେ ବଡ଼ ବଡ଼ ହେଲେ ମୁଁ ବଡ଼ ବଡ଼ ପଟ୍ରେ ଲଗେଇ ନେବି। ତ ଆପଣମାନେ ଆପଣଙ୍କ ବଗିଚା ପାଇଁ କ'ଣ କ'ଣ ଚାରା ପ୍ରସ୍ତୁତ କରୁଛନ୍ତି, କ'ଣ ପାଇଁ, କାହିଁକି, କିପରି ବନାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ଯଦି ଏ ପର୍ଯ୍ୟନ୍ତ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।